ଖାଇକି ଆସିଛ? ହଉ ଆଜି ଗୋଟେ ଗୀତ ଶିଖିବା। ଇନ୍ଦ୍ରଧନୁ ଦେଖିଛ? ଆଜି ସେ ଇନ୍ଦ୍ରଧନୁର 7 ରଙ୍ଗ ବିଷୟରେ ଗୋଟେ ଗୀତଟେ ଜାଣିବା ହେଲା। ଇନ୍ଦ୍ରଧନୁର 7ଟି ରଙ୍ଗ, ଇନ୍ଦ୍ରଧନୁର 7ଟି ରଙ୍ଗ, ବାଘ ନିଶ ହଲାନା, ବାଘ ନିଶ ହଲାନା, ନା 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 ବାଘ ନିଶ ହଲାନା, ବାରେ ହେଲା ବାଇଗଣୀ, ଘରେ ଘନ ନୀଳ, ନୀରେ ହେଲା ନୀଳ, ସରେ ସବୁଜ ସୁନ୍ଦର, ଖରା ଆଉ ବର୍ଷା ହେଲେ ତାକୁ ଥରେ ଦେଖ ନା, ବାଘ ନିଶ ହଲାନା, ବାଘ ନିଶ ହଲାନା, ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା, ନା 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 ବାଘ ନିଶ ହଲାନା, ହରେ ହେଲା ହଳଦିଆ, ନାରେ ହେଲା ନାରଙ୍ଗୀ, ଲାରେ ହେଲା ଲାଲ, ଇନ୍ଦ୍ରଧନୁର 7ଟି ରଙ୍ଗ, ଇନ୍ଦ୍ରଧନୁର 7ଟି ରଙ୍ଗ, ଇନ୍ଦ୍ରଦେବ ଟାଣି ଦେଲେ, ବାଘ ନିଶ ହଲାନା, ବାଘ ନିଶ ହଲାନା, ନା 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 ବାଘ ନିଶ ହଲାନା।